ସାଙ୍ଗମାନେ, ଆଜି ଆମେ ବୁଲିଯିବା ଆମ ରାଜ୍ୟ ଓଡ଼ିଶାକୁ। ଆମ ରାଜ୍ୟରେ ଥିବା ଓଡ଼ିଶାରେ ବହୁତ ଗୁଡ଼ିଏ ଭଲ ଭଲ ଜିନିଷ ଗୁଡ଼ିକ ଦେଖିବା। ପ୍ରଥମେ ଯିବା ଆମର ଶ୍ରୀ ଜଗନ୍ନାଥଙ୍କ ପାଖକୁ, ପୁରୀ। ପୁରୀରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ପୂଜା ପାଉଛନ୍ତି, ଯେଉଁଟାକି ମୂର୍ତ୍ତି ଆମର ନିମ୍ବ କାଠରେ ତିଆରି। ଏହା ତ ସମସ୍ତଙ୍କୁ ଜଣାଥିବ। ଆଉ ଗୋଟିଏ କଥା ଆମେ ଜାଣିଛେ, ପ୍ରତି 12 ବର୍ଷରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତିକୁ ପରିବର୍ତ୍ତନ କରାଯାଏ। କାହିଁକି କରାଯାଏ? କାହିଁକି ନା ଏହା ଡେଥ୍ ଆଉ ବାର୍ଥ, ଜନ୍ମ ଏବଂ ମୃତ୍ୟୁର ସାଇକେଲକୁ ଦେଖାଇଥାଏ। ସାଙ୍ଗମାନେ, ଯଦି ଆଉ ଟିକେ ଆଗକୁ ଯିବା, ସବୁଠୁ ସୁନ୍ଦର ଚିଲିକା ଲେକ୍ଟି ଆମକୁ ମିଳିବ। ଆଉ ଚିଲିକା ଲେକ୍ରେ ଡଲଫିନ୍ ଆପଣ ମଧ୍ୟ ଦେଖିବାକୁ ପାଇବେ। ଚିଲିକା ଲେକ୍ ହେଉଛି ଭାରତର ନୁହେଁ, ଓଡ଼ିଶାର ନୁହେଁ, ବିଶ୍ୱର ସେକେଣ୍ଡ ଲାର୍ଜେଷ୍ଟ ଲଗୁନ୍। ତାପରେ ଆମେ ଯିବା ଆମର ପୁରୀ ପାଖରେ ଅବସ୍ଥିତ ଥିବା କୋଣାର୍କ ସନ୍ ଟେମ୍ପଲକୁ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବହୁତ କିଛି ରହସ୍ୟ ଅଛି। ସେଥିମଧ୍ୟରୁ ଗୋଟିଏ ଗୂଢ଼ ରହସ୍ୟ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଥିବା ସେ ଯେଉଁ ଚକା, ସେ ଚକାରେ ଆପଣଙ୍କର 24ଟି ସ୍ପୋକ୍ ଅଛି। ଆଉ ଏ 24ଟି ସ୍ପୋକ୍ ନା ଆପଣଙ୍କୁ ଦିନ ଆଉ ରାତିର 24 ଘଣ୍ଟାକୁ ପୁରା ଦେଖେଇଥାଏ। ମତଲବ ଗୋଟେ ଘଡ଼ିର କାମ କରିଥାଏ, ସମୟକୁ ଦେଖେଇଥାଏ। ତାପରେ ଆମେ ଚାଲନ୍ତୁ ଟିକେ ଆଗକୁ ଯିବା, ସବୁଠୁ ଫେମସ୍ ଜାଗା ଗହିରମଥା ବିଚ୍, ଯେଉଁଠିକି ଆପଣଙ୍କୁ ଅଲିଭ୍ ରିଡଲେ ଟର୍ଟଲ୍ ଦେଖିବାକୁ ମିଳିବ, ଯେଉଁ ଟର୍ଟଲ୍ କି ବିଶ୍ୱ ପ୍ରସିଦ୍ଧ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ହାପି ଲର୍ଣ୍ଣିଂ।